ଆରେ ଚଢ଼େଇ ମାନେ ଦେଖିବା ଆସ ଏଠି କ'ଣ ହେଇଛି। ବବଲୁ ପାରାର ଡାକରେ ଜଙ୍ଗଲର ସବୁ ଚଢ଼େଇ ମାନେ ସେଠାକୁ ଚାଲି ଆସନ୍ତି। ଆରେ ବବଲୁ କ'ଣ ହେଲା, ତୁ ଏତେ ବଡ଼ ପାଟି କରି ଆମ ସମସ୍ତଙ୍କୁ କାହିଁକି ଡାକିଲୁ? ସାଙ୍ଗମାନେ ଦେଖ, ଜଙ୍ଗଲରେ ଏତେ ଜୋରରେ ଖରା ହଉଛି, ଆମର ଏଇ ଗୋଟିଏ ନଦୀ ବି ପୁରାପୁରି ଶୁଖିଗଲା। ଆମେ ଏବେ କ'ଣ କରିବା? ପାଣି କୋଉଠୁ ପିଇବା? ପାଣି ନ ପିଇଲେ ଆମେ ତ ମରିଯିବା। ମତେ ତ ଏହି କଥାର ଡର ଥିଲା କି ଏଇ ଗରମରେ ଆମର ଏଇ ଗୋଟିଏ ବୋଲି ନଦୀ ଶୁଖି ନ ଯାଉ। ହେଲେ ଦେଖ, ସେଇଆ ହିଁ ହେଲା। ଆମର ଏଇ ଗୋଟିଏ ନଦୀ ପୁରାପୁରି ଶୁଖିଗଲା। ହଁ ଟିକି, ଏଇ ନଦୀକୁ ଛାଡ଼ିଦେଲେ ଆମ ପାଖରେ ତ ଆଉ ଅଲଗା ନଦୀ ବି ନାହିଁ। ଆମେ ଏବେ କ'ଣ କରିବା? ସାଙ୍ଗମାନେ, ପାଣି ବିନା ତ ଆମେ ସମସ୍ତେ ମରିଯିବା। ଆମକୁ ଜଲ୍ଦି କିଛି ଗୋଟିଏ ଉପାୟ କରିବାକୁ ପଡ଼ିବ। ସବୁ ଚଢ଼େଇ ମାନେ ତ ଚିନ୍ତାରେ ଥାଆନ୍ତି, ହେଲେ ସାନୁ କାଉ ତ ମନେ ମନେ ଭାରି ଖୁସି ହେଉଥାଏ। ଆରେ ବା, ମୁଁ ତ ଯାହା ଚାହୁଁଥିଲି ତାହା ହେଲା। ମୁଁ ଏବେ ଜଙ୍ଗଲର ଚଢ଼େଇ ମାନଙ୍କୁ ନଡ଼ିଆ ପାଣି ବିକ୍ରି କରିବି, ଆଉ ସେଇଥିରେ ମୁଁ ବହୁତ ଧନୀ ହେଇଯିବି। ଆରେ ସାନୁ, କ'ଣ ହେଲା? ତୁ ମନେ ମନେ ହସୁଛୁ କ'ଣ? ତତେ କୋଉ କଥା ପାଇଁ ଏତେ ହସ ଲାଗୁଛି? ଆରେ ନାଇଁ ନାଇଁ, ମୁଁ କାହିଁକି ଖୁସି ହେବି? ମୁଁ ତ ଭାରି ଚିନ୍ତାରେ ଅଛି। ଆମେମାନେ କ'ଣ କରିବା? ପାଣି କୋଉଠୁ ଆଣିବା? ପାଣି ବିନା ତ ଆମେ ସବୁ ମରିଯିବା। ଜଙ୍ଗଲରେ ଏବେ ପାଣିର ଅଭାବ ଥାଏ, ସେଇଥିପାଇଁ ସାନୁ କାଉ ଜଙ୍ଗଲରେ ଗୋଟିଏ ନଡ଼ିଆ ପାଣିର ବେପାର କରେ। ଆସ ଆସ ଚଢ଼େଇ ମାନେ, ମୋ ପାଖରୁ ନଡ଼ିଆ ପାଣି ପିଅ ଆଉ ଜୀବନ ବଞ୍ଚାଅ। ସାନୁ କାଉର ନଡ଼ିଆ ପାଣିକୁ ଦେଖି ଚଢ଼େଇ ମାନେ ତ ଭାରି ଖୁସି ହେଇଯାଆନ୍ତି। ଆଉ ଦେଖୁ ଦେଖୁ ସାନୁ କାଉ ଦୋକାନରେ ଭିଡ଼ ଜମା ହୋଇଯାଏ। ଆରେ ସାନୁ ଭାଇ, ତୁମେ ଗୋଟିଏ ଭଲ କାମ କରିଛ। ଯାହା ହେଉ, ତୁମେ ଆମ ଜଙ୍ଗଲରେ ନଡ଼ିଆ ପାଣି ବିକ୍ରି କରୁଛ। କିଛି ନହେଲେ ଆମେ ସମସ୍ତେ ନଡ଼ିଆ ପାଣି ପିଇ ନିଜ ଜୀବନକୁ ତ ବଞ୍ଚାଇ ପାରିବୁ। ଚଢ଼େଇ ମାନେ, ତୁମେ ଏମିତି ଭିଡ଼ କରନି। ଗୋଟିଏ ଲାଇନରେ ଆସ, ମୁଁ ସମସ୍ତଙ୍କୁ ନଡ଼ିଆ ପାଣି ଦେବି। ଆଉ ହଁ ଚଢ଼େଇ ମାନେ, ମନେ ରଖ, ଗୋଟେ ନଡ଼ିଆକୁ 50 ଟଙ୍କା। ଆରେ ସାନୁ, ତୁ ଏ କ'ଣ କହୁଛୁ? ମୁଁ ତ କାଲି ଆରପଟ ଜଙ୍ଗଲକୁ ଯାଇଥିଲି, 10 ଟଙ୍କାରେ ନଡ଼ିଆ ପାଣି ପିଇକି ଆସିଛି। ଆଉ ତୁ କହୁଛୁ 50 ଟଙ୍କା? ଇଏ ତ ଭାରି ଭୁଲ କଥା। ତୁ 10 ଟଙ୍କାରେ ପିଇ କି 5 ଟଙ୍କାରେ, ମୁଁ ତ 50 ଟଙ୍କାରେ ବିକିବି। ଯଦି ପିଇବାର ଇଚ୍ଛା ପିଇ, ନହେଲେ ଶୋଷରେ ମର। ଜଙ୍ଗଲର ସବୁ ଚଢ଼େଇ ମାନେ ତ ଶୋଷିଲା ଥିଲେ। ସେମାନେ ବାଧ୍ୟ ହୋଇ ସାନୁ କାଉକୁ 50 ଟଙ୍କା ଦେଇ ନଡ଼ିଆ ପାଣି କିଣି ପିଇଲେ। ଏମିତି ପ୍ରତିଦିନ ଚଢ଼େଇ ମାନେ ସାନୁ କାଉ ପାଖରୁ ନଡ଼ିଆ ପାଣି କିଣି ପିଅନ୍ତି। ସାନୁ କାଉ ପାଖରେ ତ ଏବେ ବହୁତ ଟଙ୍କା ଜମା ହୋଇସାରିଥାଏ। ଆରେ ବା, ଏଇ ନଦୀ ପାଣି ଶୁଖିଗଲାରୁ ମୋ ବେପାର ତ ଭଲ ହଉଛି। ଏମିତି ପ୍ରତିଦିନ ଯଦି ଚଢ଼େଇ ମାନେ ମୋ ପାଖରୁ ନଡ଼ିଆ ପାଣି କିଣି ପିଇବେ, ଅଳ୍ପ ଦିନ ମଧ୍ୟରେ ମୁଁ ତ ଧନୀ ହେଇଯିବି। ଟିକେ ଚଢ଼େଇ ଜଙ୍ଗଲର ଏମିତି ଅବସ୍ଥା ଦେଖି ଭାରି ଚିନ୍ତାରେ ଥାଏ। ଆମେ ଆଉ କେତେ ଦିନ ନଡ଼ିଆ ପାଣି କିଣିକି ପିଉଥିବୁ? ସାନୁ ଭାଇ ତ ବହୁତ ଅଧିକ ଟଙ୍କାରେ ନଡ଼ିଆ ପାଣି ବିକୁଛନ୍ତି। ନଡ଼ିଆ ପାଣି ପିଇ ସିନା ଆମର ଜୀବନ ବଞ୍ଚି ଯାଉଛି, ହେଲେ କେତେ ଦିନ ହୋଇଗଲାଣି ଆମେ ତ ଗାଧେଇନୁ। ରୋଷେଇ କରିବା ପାଇଁ ବି ଆମକୁ ପାଣି ଦରକାର। ଆମେ ସବୁ କ'ଣ କରିବୁ? ମୋ ମୁଣ୍ଡରେ ତ କିଛି ପଶୁନି। ମାମା, ଆମ ଜଙ୍ଗଲରେ ସିନା ନଦୀ ଶୁଖିଗଲା, ତୁମେ ଅନ୍ୟ ଜଙ୍ଗଲକୁ ଯାଇ ଦେଖ, ହୁଏତ ସେଠି ଗୋଟେ ବଡ଼ ନଦୀ ଥିବ। ତୁମ ସମସ୍ତଙ୍କୁ ପାଣି ମିଳିଯିବ। ହଁ ମିକି, ତୁ ଠିକ୍ କଥା କହିଛୁ। ମୁଁ କାଲି ସବୁ ଜଙ୍ଗଲରେ ଖୋଜିବି, କୋଉଠି ନା କୋଉଠି ମତେ ଯେମିତି ହେଲେ ଗୋଟିଏ ନଦୀ ମିଳିବ। ଏମିତି କଥା ହୋଇ ଟିକି ଆଉ ମିକି ଶୋଇ ପଡ଼ନ୍ତି। ପରଦିନ ସକାଳ ହୋଇଯାଏ। ଟିକେ ଚଢ଼େଇ ମିଟୁ ଶୁଆ ଘରକୁ ଚାଲିଯାଏ। ମିଟୁ ଭାଇ, ଆଉ କେତେ ଦିନ ଆମେ ଏମିତି ନଡ଼ିଆ ପାଣି ପିଇକି ବଞ୍ଚିବା? ଆମକୁ ତ ପାଣି ନିହାତି ଦରକାର। ଆମର ସବୁ କାମ ପାଇଁ ପାଣି ବିନା ହେଇପାରିବନି। ଟିକି, ତୁ ତ ଠିକ୍ କଥା କହୁଛୁ, ହେଲେ ଆମ ଜଙ୍ଗଲରେ ତ ନଦୀ ଶୁଖି ଯାଇଛି। ଆମେ ପାଣି କୋଉଠୁ ଆଣିବା? ମିଟୁ ଭାଇ, ଆମ ଜଙ୍ଗଲରେ ସିନା ନଦୀ ଶୁଖି ଯାଇଛି, ମତେ ଲାଗୁଛି ଅନ୍ୟ କୋଉ ଜଙ୍ଗଲକୁ ଖୋଜିବାକୁ ଗଲେ ଆମକୁ ପାଣି ନିଶ୍ଚୟ ମିଳିଯିବ।
ଚାଲ ଆମେ ସବୁ ଜଙ୍ଗଲ ବୁଲି ଦେଖିବା, କାଳେ କୋଉଠି ଆମକୁ ପାଣି ମିଳିଯିବ। ଏମିତି କଥା ହୋଇ ମିଟୁ ଶୁଆ ଆଉ ଟିକି ଚଢ଼େଇ ଉଡ଼ି ଯାଆନ୍ତି। ବହୁତ ବାଟ ଉଡ଼ିଲା ପରେ ସେମାନଙ୍କୁ ପାହାଡ଼ ପାଖରେ ଗୋଟିଏ ପୋଖରୀ ଦେଖାଯାଏ। ସେଇ ପୋଖରୀରେ ତ ପାଣି ପୂର୍ଣ୍ଣ ହେଇକି ଥାଏ। ଟିକି, ଆମକୁ ମିଳିଗଲା। ଦେଖ, ଏଇ ପୋଖରୀରେ କେତେ ପାଣି ଅଛି। ଆମେ ଚଢ଼େଇ ମାନେ ଆରାମରେ ଏଇଠୁ ପାଣି ପିଇ ପାରିବା। ହଁ ମିଟୁ ଭାଇ, ଆମର ଏବେ ଆଉ କିଛି ଚିନ୍ତା ନାହିଁ। ଆମେ ଏଇ ପୋଖରୀରୁ ପାଣି ନେଇ ଆମ ଜଙ୍ଗଲକୁ ଯିବା। ହେଲେ ଟିକି, ପାଣି ନବା ପାଇଁ ଆମକୁ ଏତେ ବାଟ ଆସିବାକୁ ପଡ଼ିବ। ମିଟୁ ଭାଇ, ସାନୁ କାଉ ପାଖରୁ 50 ଟଙ୍କାରେ ପଇଡ଼ ପାଣି ପିଇବା ଅପେକ୍ଷା ଆମେ ଗୋଟେ ବାଲ୍ଟି ପାଣି ନେଇଗଲେ ଆମର ଗୋଟେ ଦିନ ତ ଚଳିଯିବ। ଟିକି ଆଉ ମିଟୁ ଶୁଆ ଭାରି ଖୁସି ଥାନ୍ତି। ସେମାନେ ତାଙ୍କ ଜଙ୍ଗଲକୁ ଫେରି ଆସନ୍ତି ଆଉ ସବୁ ଚଢ଼େଇ ମାନଙ୍କୁ ପାଣି ମିଳିବାର ଖୁସି ଖବର ଜଣେଇ ଦିଅନ୍ତି। ଏଇ କଥା ଶୁଣି ସାନୁ କାଉ ତ ଭାରି ରାଗିଯାଏ। ଚଢ଼େଇ ମାନେ ଆମେ ପ୍ରତିଦିନ ସେଇ ପୋଖରୀରୁ ଗୋଟିଏ ବାଲ୍ଟି ପାଣି ନେଇ ଆସିବା, ଆଉ ସେଇଠି ଗାଧେଇକି ବି ପଳେଇ ଆସିବା। ମିଟୁ, ଟିକି, ତୁମ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ତୁମେ ଦୁଇ ଜଣ ପାଣି ଖୋଜି ଆମର କେତେ ବଡ଼ ଅସୁବିଧାକୁ ଦୂର କରିଦେଲ। ସେବେଠାରୁ ଚଢ଼େଇ ମାନେ ବାଲ୍ଟି ଧରି ସେଇ ପୋଖରୀ ପାଖକୁ ଉଡ଼ି ଯାଆନ୍ତି ଆଉ ପାଣି ନେଇ ତାଙ୍କ ଘରକୁ ଚାଲି ଆସନ୍ତି। ଏବେ ଚଢ଼େଇ ମାନଙ୍କ ଘରେ ପିଇବାକୁ ପାଣି ଥାଏ, କିନ୍ତୁ ସାନୁ କାଉର ନଡ଼ିଆ ପାଣି ବେପାର ତ ପୁରାପୁରି ବୁଡ଼ି ଯାଇଥାଏ। କୋଉ ଚଢ଼େଇ ବି ତା ପାଖକୁ ଆଉ ନଡ଼ିଆ ପାଣି ପିଇବାକୁ ଆସନ୍ତିନି। ଏଇ ଟିକି ଚଢ଼େଇ ପାଇଁ ଜଙ୍ଗଲର ଆଉ କୋଉ ଚଢ଼େଇ ବି ମୋ ପାଖକୁ ନଡ଼ିଆ ପାଣି ପିଇବାକୁ ଆସୁନାହାନ୍ତି। ମୋ ବେପାର ତ ପୁରା ବନ୍ଦ ହେଇଗଲାଣି। ମୁଁ ସେଇ ଟିକି ଚଢ଼େଇକୁ ଜମା ଛାଡ଼ିବିନି। ଏମିତି ଭାବି ସାନୁ କାଉ ପାହାଡ଼ ଆଡ଼କୁ ଉଡ଼ିଯାଏ। ଗୋଟିଏ ଗଛ ଉପରେ ଚିଲ ବସିଥାଏ। ସେ ତା ପାଖକୁ ଚାଲିଯାଏ। ଚିଲ ଭାଇ, ମୁଁ ଜାଣିଛି ତୁମେ ଭାରି ଭୋକିଲା ଅଛ, ହେଲେ ତୁମେ ଚିନ୍ତା କରନି। ତୁମକୁ ଏବେ ପ୍ରତିଦିନ ଆରାମରେ ଭୋଜନ ମିଳିଯିବ। କ'ଣ ହେଲା? ମୋତେ ଶିକାର ମିଳିଯିବ, ହେଲେ କେମିତି? ଚିଲ ଭାଇ, ତୁମେ ଏଇଠି ରହୁଛ ଆଉ ଜାଣିପାରୁନ? ତୁମ ଏଇ ଜଙ୍ଗଲକୁ ଆମ ଜଙ୍ଗଲରୁ ପ୍ରତିଦିନ ଚଢ଼େଇ ମାନେ ପାଣି ନେବାକୁ ଆସୁଛନ୍ତି। ତାପରେ ସାନୁ କାଉ ସେଇ ଚିଲକୁ ସବୁ କଥା କହିଦିଏ। ଚିଲ ଭାଇ, ଏବେ ତୁମେ ପ୍ରସ୍ତୁତ ହୋଇଯାଅ। ପ୍ରତିଦିନ ଗୋଟିଏ ଗୋଟିଏ ଚଢ଼େଇକୁ ତୁମେ ମାରି ଖାଇଦେବ। ଆରେ ବା କାଉ, ତୁ ତ ଗୋଟିଏ ଭଲ ଖବର ନେଇକି ଆସିଛୁ। ଯାହା ହଉ, ମୋତେ ଏବେ ଆଉ ଭୋକିଲା ରହିବାକୁ ପଡ଼ିବନି। ଏମିତି କହି ସାନୁ କାଉ ତା ଘରକୁ ଚାଲି ଆସେ। ପରଦିନ ଚଢ଼େଇ ମାନେ ସେଇ ପୋଖରୀକୁ ପାଣି ଆଣିବାକୁ ଯାଆନ୍ତି, ହେଲେ ଚିଲ ଆସି ବବ୍ଲୁ ପାରାକୁ ଧରିନିଏ। ମିଳିଗଲା, ଏତେ ଦିନ ପରେ ଗୋଟେ ଶିକାର ମିଳିଛି। ଆଜି ତ ମନ ଖୁସି କରି ଏଇ ପାରାକୁ ଖାଇବି। ଚଢ଼େଇ ମାନେ, ମୋ ଠାରୁ ତୁମେ ବେଶୀ ଦିନ ଲୁଚି ପାରିବନି। ମୁଁ ଏବେ ତୁମ ସମସ୍ତଙ୍କୁ ଖାଇବି। ଚିଲର ଡରରେ ସବୁ ଚଢ଼େଇ ମାନେ ସେଠାରୁ ଚାଲି ଆସନ୍ତି। ପରଦିନ ବି ଚିଲ ଆଉ ଗୋଟେ ଚଢ଼େଇକୁ ଖାଇଦିଏ। ଦେଖିଲ ଚଢ଼େଇ ମାନେ, ସେ ଇଲାକା ହେଉଛି ଚିଲର। ତୁମେ ଯଦି ସେଠାକୁ ପାଣି ପିଇବାକୁ ଯିବ, ଗୋଟିଏ ଗୋଟିଏ କରି ସମସ୍ତେ ମରିବ। ତୁମେ ମାନେ ମୋ କଥା ମାନ ଆଉ ଆମ ଜଙ୍ଗଲରେ ରୁହ। ଯେତେବେଳେ ଶୋଷ ଲାଗିବ ମୋ ପାଖରୁ ନଡ଼ିଆ ପାଣି ପିଇ ରହିଯିବ। ହଁ ସାନୁ, ତୁ ଠିକ୍ କଥା କହିଛୁ। ମୁଁ ଆଉ ସେ ଜଙ୍ଗଲକୁ ଜମା ଯିବିନି। ଶୋଷ କଲେ ତୋ ପାଖରୁ ନଡ଼ିଆ ପାଣି କିଣିକି ପିଇଦେବି। ଚଢ଼େଇ ମାନଙ୍କ ମୁହଁରୁ ଏମିତି କଥା ଶୁଣି ସାନୁ କାଉ ତ ଭାରି ଖୁସି ହୋଇଯାଏ। ସିଏ ପୁଣି ଥରେ ତା ନଡ଼ିଆ ପାଣି ବେପାର ଆରମ୍ଭ କରିଦିଏ। ଚଢ଼େଇ ମାନେ ତା ପାଖରୁ ନଡ଼ିଆ ପାଣି କିଣିକି ପିଅନ୍ତି। ହେଲେ ଏପଟରେ ଚିଲ ତ ଭାରି ରାଗି ଯାଇଥାଏ। କାହିଁକି ନା ଜଙ୍ଗଲର ଚଢ଼େଇ ମାନେ ତ ଆଉ ପାଣି ପିଇବାକୁ ଆସୁନଥାନ୍ତି। ସେ ଆଉ ଶିକାର କରିପାରୁନଥାଏ। ଭାଇ, ମୁଁ ଏବେ ଶୁଣିକି ଆସିଲି, ସେଇ ସାନୁ ସବୁ ଚଢ଼େଇ ମାନଙ୍କୁ ମନା କରିଛି କେହି ଆଉ ଏଠାକୁ ପାଣି ପିଇବାକୁ ଆସିବେନି। ସିଏ ଗୋଟିଏ ନଡ଼ିଆ ପାଣି ବେପାର ଆରମ୍ଭ କରିଛି। ସବୁ ଚଢ଼େଇ ମାନେ ସେଇଠୁ ନଡ଼ିଆ ପାଣି ସବୁ ଚଢ଼େଇ ମାନେ ତ ତାରି ପାଖରୁ ନଡ଼ିଆ ପାଣି କିଣି ପିଇ ଦଉଛନ୍ତି। କ'ଣ ହେଲା? ମୁଁ ତ ସେଇ ଦୁଷ୍ଟ କାଉକୁ ଜମା ଛାଡ଼ିବିନି।
ତା ପାଇଁ ଚଢ଼େଇ ମାନେ ଆଉ ଏଠାକୁ ଆସୁନାହାନ୍ତି। ରାଗି ଯାଇ ଚିଲ ସାନୁ କାଉ ପାଖକୁ ଆସେ ଆଉ ସାନୁ କାଉକୁ ମାରିଦିଏ। ସାନୁ କାଉକୁ ଖାଇ ସେ ତା ପେଟ ପୁରାଏ ଆଉ ତା ଜଙ୍ଗଲକୁ ଫେରିଯାଏ। ସାଙ୍ଗମାନେ, ଆଜିର ପ୍ରଶ୍ନ, ସାନୁ କାଉ କେତେ ଟଙ୍କାରେ ନଡ଼ିଆ ପାଣି ବିକ୍ରି କରୁଥିଲା? ଏ 20 ଟଙ୍କା, ବି 30 ଟଙ୍କା, ସି 40 ଟଙ୍କା, ଡି 50 ଟଙ୍କା। ଉତ୍ତର କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ମଧୁବନ ଜଙ୍ଗଲରେ ସବୁ ଚଢ଼େଇ ମାନେ ମିଳିମିଶି ରହୁଥିଲେ। ସବୁ ଚଢ଼େଇ ମାନେ ଗୋଟିଏ ବଡ଼ ଗଛ ତଳେ ବସି କଥା ହେଉଥିଲେ। ସାଙ୍ଗମାନେ, ଏଇ ଦେଖୁଛ କେମିତି ଥଣ୍ଡା ଥଣ୍ଡା ପବନ ବହୁଛି। ମତେ ଲାଗୁଛି ଆଜି ରାତିରେ ଯେମିତି ବର୍ଷା ହେବ। ବର୍ଷା ହେବ? ମତେ ତମ ସ୍ତ୍ରୀ ମିନୁକୁ ଆଣିବାକୁ ଯିବାକୁ ପଡ଼ିବ। ସେ ଯାଇଛି ତା ବାପ ଘରକୁ, ତା ଭାଇର ବାହାଘର। ଫେରିବା ବେଳେ ସେ ବହୁତ ମିଠା ନେଇକି ଆସିବ। ବର୍ଷାରେ ଆଉ ମୋ ମିଠା ଓଦା ନ ହେଇଯାଉ। ସାଙ୍ଗମାନେ, ଚାଲ ଆଜି ଆମେ ଜଲ୍ଦି ନିଜ ଘରକୁ ଫେରିଯିବା। ଏଇ ପାଗର କିଛି ଠିକ୍ ଠିକଣା ନାହିଁ। ଯଦି ବର୍ଷା ଆରମ୍ଭ ହେଇଯିବ ଆମେ ଆଉ ଯାଇପାରିବାନି। ଆରେ ହଁ ତ, ମୁଁ ତମ ଚଣାକୁ ଛାତ ଉପରେ ଶୁଖେଇଥିଲି। ଜଲ୍ଦି ଯାଇ ତାକୁ ତୋଳି ଦିଏ। ଯଦି ବର୍ଷାରେ ଓଦା ହେଇଯିବ ତାହେଲେ ମୁଁ କ'ଣ ଖାଇବି? ଏମିତି କହି ମିଟୁ ଶୁଆ, ବବଲୁ ପାରା ଆଉ ଟିକି ଚଢ଼େଇ ନିଜ ନିଜ କାମରେ ଚାଲି ଯାଆନ୍ତି। ସାନୁ ଆଉ ରାନୁ ତ ସେଇଠି ବସିଥାନ୍ତି। ତାଙ୍କର ତ କିଛି କାମ ନଥାଏ। କିଛି ସମୟ ପରେ ମିଟୁ ଶୁଆ ଗୋଟିଏ ଛତା ନେଇ ସେଇ ବାଟ ଦେଇ ଯାଉଥାଏ। ସିଏ ସାନୁ ପାଖରେ ଅଟକି ଯାଏ। ଆରେ ସାନୁ ଆଉ ରାନୁ, ତୁମେ 2 ଜଣ ଏପର୍ଯ୍ୟନ୍ତ ଯାଇନ? ଘରକୁ ଯାଅ, କିଛି କାମ କରିନିଅ। ଆଜି ରାତିରେ ତ ବହୁତ ବର୍ଷା ହେବ। ମିଟୁ, ଆମର ତ ସବୁ କାମ ସରିଯାଇଛି। ସେଇଥିପାଇଁ ଆମେ ଏଇ ଥଣ୍ଡା ଥଣ୍ଡା ପାଗର ମଜା ଉଠଉଛୁ। ସେମାନେ ଏମିତି କଥା ହେଉଥାନ୍ତି। ଆରପଟରୁ ମିଟୁ ଶୁଆର ସ୍ତ୍ରୀ ମିନୁ ଉଡ଼ି ଉଡ଼ି ଆସୁଥାଏ। ମିଟୁ, ଏଇ ଦେଖେ, ତୋ ସ୍ତ୍ରୀ ମିନୁ ତ ଆସିଗଲାଣି। ତତେ ଆଉ ବର୍ଷାରେ ଓଦା ହେଇ ତାକୁ ଆଣିବାକୁ ଯିବାକୁ ପଡ଼ିବନି। ଆରେ ମିନୁ, ତୁମେ ଏକା କାହିଁକି ଆସିଲ? ମୁଁ ତ ତୁମକୁ ଆଣିବା ପାଇଁ ଯାଉଥିଲି। ମିଟୁ, ପାଗ ଏବେ ଭଲ ନାହିଁ। ସେଇଥିପାଇଁ ମୋ ଭାଇ ମତେ ଅଧା ବାଟରେ ଛାଡ଼ି ଦେଇ ଗଲା। ଯଦି ତୁମ ଭରସାରେ ଥାନ୍ତି ମୁଁ ତ ଓଦା ହେଇକି ଆସିଥାନ୍ତି। ମିନୁ ଚଢ଼େଇ ତା ବେକରେ ଗୋଟିଏ ସୁନାର ହାର ପିନ୍ଧିଥାଏ। ରାନୁ କାଉ ସେଇ ସୁନା ହାରକୁ ଦେଖୁଥାଏ। କିଛି ସମୟ ପରେ ମିନୁ ଆଉ ମିଟୁ ଶୁଆ ସେଠାରୁ ଚାଲି ଯାଆନ୍ତି। ବର୍ଷା ବହୁତ ଜୋରରେ ଆରମ୍ଭ ହେଇଯାଏ। ଟିକି ଚଢ଼େଇ ତା ଘରେ ବସିଥାଏ। କେହି ଜଣେ ଆସି ଟିକି ଚଢ଼େଇର କବାଟ ପିଟିବାକୁ ଲାଗେ। ଆରେ ତୁମେ କିଏ? ତୁମେ ଏତେ ରାତିରେ ଏଠି କ'ଣ କରୁଛ? ଚଢ଼େଇ ଭଉଣୀ, ତୁମେ ମତେ ଟିକେ ସାହାଯ୍ୟ କର। ମୁଁ ଏଠି ଫସି ଯାଇଛି ଆଉ ମୋ ପରରେ ଆଘାତ ଲାଗିଛି। ତାପରେ ଟିକି ଚଢ଼େଇ ସେଇ ବାଟୋଇ ଚଢ଼େଇଟିକୁ ତା ଘର ଭିତରକୁ ନେଇଯାଏ ଆଉ ଯାଇ ଡାକ୍ତର ବାବୁଙ୍କୁ ଡାକି ଆଣେ। ଶୁଣ, ମୁଁ ପଟି ବାନ୍ଧି ଦେଇଛି। 2 ଘଣ୍ଟା ପର୍ଯ୍ୟନ୍ତ ତୁମେ ଜମା ଉଡ଼ିବନି। କିଛି ସମୟ ପରେ ତୁମ ଖଣ୍ଡିଆ ପୁରାପୁରି ଭଲ ହେଇଯିବ। ରାନୁ କାଉ ଥାଏ ଟିକି ଚଢ଼େଇର ପଡ଼ୋଶୀ। ରାନୁ କାଉ ଘରୁ ଟିକି ଚଢ଼େଇର ଘର ପୁରା ଭଲ ଭାବରେ ଦେଖାଯାଉଥାଏ। ସାନୁ, ତୁମେ ଦେଖିଛ ନା ନାହିଁ, ସେଇ ମିନୁ କେତେ ସୁନ୍ଦର ହାର ପିନ୍ଧିଥିଲା। ମୋ ଆଖି ତ ତା ହାର ଉପରୁ ଜମା ହଟୁନଥିଲା। ରାନୁ, ତତେ ଖାଲି ସେଇ ମିନୁ ଚଢ଼େଇର ସୁନା ହାର ଦେଖାଗଲା। ବବଲୁ ତା ଛାତ ଉପରେ କେତେ ଚଣାର ଦାନା ଶୁଖେଇଥିଲା। ସେଇ ଚଣାର ଦାନା ସବୁ ମୋର ହେଇଯାଆନ୍ତାନି। ସାନୁ, ଇଏ ହେଉଛି ଠିକ୍ ସମୟ। ଏଇ ବର୍ଷା ପବନ ରାତିରେ ସବୁ ଚଢ଼େଇ ମାନେ ଶୋଇଥିବେ। ଆମେ 2 ଜଣ ବବଲୁ ଘରୁ ଚଣାର ଦାନା ଆଉ ସେଇ ମିନୁ ଚଢ଼େଇର ସୁନାହାରକୁ ଚୋରି କରି ଆଣିବା। ନା ରାନୁ, ତୁ କ'ଣ ମଣ୍ଟୁ କାଉ କଥା ଭୁଲି ଗଲୁଣୁ? ସିଏ ଚୋରି କରି ଧରା ପଡ଼ିଥିଲା। ଜଙ୍ଗଲର ଚଢ଼େଇ ମାନେ ପିଟି ପିଟି ତାକୁ ଜଙ୍ଗଲରୁ ବାହାର କରିଦେଲେ। ଶେଷରେ ସେ ଗୋଟେ ଚିଲ ହାବୁଡ଼ରେ ପଡ଼ି ମଲା। ସାମାନ୍ୟ କେଇଟା ଦାନା ଆଉ ହାର ପାଇଁ ମୁଁ ମରିବାକୁ ଚାହୁଁନି। ହେଲେ ସାନୁ, ଆମେ ଯଦି ଚୋରିର ଦୋଷ ଆଉ କାହା ଉପରେ ଲଦିଦେବା ତାହେଲେ ଆମକୁ ଜଙ୍ଗଲରୁ ବାହାରିବାକୁ ପଡ଼ିବନି। ରାନୁ, ଇଏ ତ ଭଲ ଆଇଡିଆ। ହେଲେ ଆମେ ଚୋରିର ଦୋଷ କାହା ଉପରେ ଲଦିବା? ସାନୁ, ସେ କଥା ମୁଁ ବୁଝିବି।
ତୁମେ ଖାଲି ସେଇ ମିନୁର ହାର ମୋ ପାଇଁ ନେଇ ଆସ। ତାପରେ ସାନୁ କାଉ ଘରୁ ବାହାରି ଯାଏ। ସେ ବବଲୁପାରା ଘରକୁ ପଶିଯାଏ। ସେଠୁ ଚଣାର ଦାନା ଚୋରି କରି ଆଣେ। ତାପରେ ମିନୁ ଚଢ଼େଇର ସୁନାହାରକୁ ନେଇ ତା ଘରକୁ ଚାଲି ଆସେ। ନିଅ ରାନୁ, ତୁମ ସୁନାହାର। ମତେ ତ ଏଇ ଚଣା ମିଳିଗଲା। ଏଇ ବର୍ଷାରେ ଖାଇବାକୁ ଭାରି ମଜା ଲାଗିବ। ସତରେ ସାନୁ, ଏଇ ସୁନାହାର ମତେ କେତେ ସୁନ୍ଦର ମାନୁଛି, କେତେ ସୁନ୍ଦର ଦେଖାଯାଉଛି। ରାନୁ, ମୁଁ ତମ କାମ କରିଦେଲି। ଏବେ ତୁମେ ତୁମ କାମ କର। ଆମେ ଯେତେ ଜଲ୍ଦି ଏଇ ଚୋରି କରିବାର ଦୋଷ ଯେମିତି ଆଉ କାହା ମୁଣ୍ଡରେ ଲଦି ଦେବା। ସାନୁ, ଟିକି ଘରକୁ ଗୋଟିଏ ବାଟୋଇ ପକ୍ଷୀ ଆସିଛି। ମତେ ଲାଗୁଛି ଏଇ ବର୍ଷାରୁ ବଞ୍ଚିବାକୁ ସେ ତା ଘରେ ଆଶ୍ରା ନେଇଛି। ତୁମେ ଏଇ ଚଣାକୁ ଗୋଟେ ଜାଗାରେ କାଢ଼ି ମତେ ଏଇ କପଡ଼ାକୁ ଦିଅ। ତାପରେ ରାନୁ କାଉ ସେଇ ଖାଲି ଥଳିକୁ ନେଇ ଟିକି ଚଢ଼େଇ ଘରକୁ ଚାଲିଯାଏ। ଟିକି ଆଉ ସେଇ ବାଟୋଇ ଚଢ଼େଇ ତ ଶୋଇଥାନ୍ତି। ରାନୁ କାଉ ସେଇ ଥଳିକୁ ଟିକି ଚଢ଼େଇ ଘରକୁ ଫିଙ୍ଗି ଦିଏ ଆଉ ସେଠାରୁ ଚାଲି ଆସେ। ଚୋରି ହେଇଗଲା, ମୋ ସୁନାର ହାର ତ ଚୋରି ହେଇଗଲା। କାଲି ରାତିରେ କୋଉ ଦୁଷ୍ଟ ଚୋର ଆସି ଆମ ଘରୁ ମୋ ସୁନାହାର ଚୋରି କରି ନେଇଛି। ମୋ ଦାନା ବି କିଏ ଚୋରି କରି ନେଇ ଯାଇଛି। କେତେ ଚଣାର ଦାନାକୁ ମୁଁ ଶୁଖେଇ ଘରେ ରଖିଥିଲି। ସକାଳୁ ଉଠି ଦେଖେ ତ ଥଳି ସହ କିଏ ମୋ ଦାନାକୁ ନେଇ ଯାଇଛି। ସାଙ୍ଗମାନେ, ତୁମକୁ ଗୋଟେ କଥା ଅଡୁଆ ଲାଗୁନି? କାଲି ରାତିରେ ଟିକି ଘରକୁ ଗୋଟେ ବାଟୋଇ ପକ୍ଷୀ ଆସିଥିଲା ଆଉ କାଲି ରାତିରେ ହିଁ ଆମ ଜଙ୍ଗଲରୁ ଚୋରି ହେଇଛି। ରାନ ଭଉଣୀ, ତୁମେ କ'ଣ କହୁଛ? ସେଇ ବାଟୋଇ ପକ୍ଷୀଙ୍କର ପରରେ ଆଘାତ ହେଇଥିଲା, ସେଥିପାଇଁ ମୁଁ ତାଙ୍କୁ ମୋ ଘରେ ଆଶ୍ରୟ ଦେଲି। ମୁଁ ତାଙ୍କୁ ତ ପଟି କରିଦେଇଥିଲି। ସକାଳୁ ସେ ଭଲ ହେବାରୁ ତାଙ୍କ ଘରକୁ ଚାଲିଗଲେ। ସାଙ୍ଗମାନେ, ମୁଁ କହୁଛି ସେଇ ବାଟୋଇ ଚଢ଼େଇ ହିଁ ଚୋରି କରିଛି। ଚାଲ ଆମେ ଟିକି ଘରେ ଦେଖିବା। ସିଏ ନିଶ୍ଚୟ କିଛି ପ୍ରମାଣ ଛାଡ଼ିକି ଯାଇଥିବ। ତାପରେ ସମସ୍ତେ ଟିକି ଘରକୁ ଚାଲି ଯାଆନ୍ତି। ସେଇ କଡ଼ରେ ବବଲୁପାରାର ଥଳି ପଡ଼ିଥାଏ। ବବଲୁପାରା ତା ଥଳିକୁ ଚିହ୍ନି ପାରେ। ଆରେ, ଏଇ ଥଳି ତ ମୋର। ମୁଁ ୟା ଭିତରେ ଚଣା ରଖିଥିଲି। ଦେଖିଲ ସାଙ୍ଗମାନେ, ସେଇ ହିଁ ଚୋରି କରିଛି। କିଏ ଜାଣିବା ଆଗରୁ ଟିକି ତାକୁ ସକାଳୁ ସକାଳୁ ପଠେଇ ଦେଇଛି। ଟିକି, ମୋ ସୁନା ହାର ମତେ ଫେରେଇ ଦେ। ମୁଁ ବହୁତ ପରିଶ୍ରମ କରି ସେଇ ହାରକୁ ତିଆରି କରିଥିଲି। ଏଇ ଟିକିକୁ ବି ଦଣ୍ଡ ମିଳିବା ଦରକାର, ଯୋଉ ଦଣ୍ଡ ମଣ୍ଟୁ କାଉକୁ ମିଳିଥିଲା। ଦେଖ ଟିକି, ଭଲରେ ଭଲରେ ମୋ ଦାନା ମତେ ଫେରେଇ ଦେ, ଆଉ ମିଟୁର ହାର ବି, ନହେଲେ କଥା କିଛି ଭଲ ହେବନି। ସାଙ୍ଗମାନେ, ମତେ ବିଶ୍ୱାସ କର, ମୁଁ ଚୋରି କରିନି। ମୋ ପାଖରେ କିଛି ବି ନାହିଁ। ହେଲେ ଟିକି ଚଢ଼େଇର କଥାକୁ ତ କେହି ବିଶ୍ୱାସ କରନ୍ତିନି। ସମସ୍ତେ ଟିକି ଚଢ଼େଇକୁ ମାରି ସେଇ ଜଙ୍ଗଲରୁ ବାହାର କରିଦିଅନ୍ତି। ଟିକି ଚଢ଼େଇ ଗୋଟିଏ ସୁନସାନ ଜଙ୍ଗଲକୁ ଚାଲିଯାଏ। ସାନୁ ଆଉ ରାନୁ ତ ଭାରି ଖୁସି ଥାଆନ୍ତି। ଆରେ ରାନୁ, ତୁମେ ତ କମାଲ କରିଦେଲ। ସମସ୍ତେ ବିଶ୍ୱାସ କରିଗଲେ କି ଟିକି ହିଁ ହେଉଛି ପ୍ରକୃତ ଚୋର। ଆରେ, ଏଇ ଜଙ୍ଗଲରେ ତ କେହି ନାହାନ୍ତି। ମୁଁ ଏଠି ଏକା କେମିତି ବଞ୍ଚିବି? ଡରି ଯାଇ ଟିକି ଚଢ଼େଇ ଗୋଟିଏ ଗଛ ମୂଳେ ବସିଥାଏ। ତାକୁ ଗୋଟିଏ କୁକୁଡ଼ାର କାନ୍ଦିବାର ସ୍ୱର ଶୁଭାଯାଏ। ଆରେ କୁକୁଡ଼ା ଘର, ତୁମେ ଏଇଠି ବସି କାନ୍ଦୁଛ କାହିଁକି? ଚଢ଼େଇ, ମୋ ମାଲିକାଣୀ ବୁଢ଼ୀ ହେଇଯାଇଛନ୍ତି। ତାଙ୍କ ଦେହ ଜମା ଭଲ ନାହିଁ। ତୁମେ ତାଙ୍କୁ ଟିକେ ସାହାଯ୍ୟ କର। ଟିକି ଚଢ଼େଇ ସେଇ ଘର ଭିତରକୁ ଚାଲିଯାଏ। ସେ ଯାଇ ଦେଖେ ବୁଢ଼ୀ ଚଢ଼େଇଟି ଗୋଟିଏ କଣରେ ପଡ଼ିଛି। ସେ ଯାଇ ସେଇ ବୁଢ଼ୀ ଚଢ଼େଇର ସେବା କରେ। କିଛି ଦିନ ମଧ୍ୟରେ ବୁଢ଼ୀ ଚଢ଼େଇଟି ସମ୍ପୂର୍ଣ୍ଣ ରୂପେ ଭଲ ହେଇଯାଏ। ଟିକି, ମୋ ଘରଟି ଯାଦୁଇ ଘର। ମୁଁ ଯେବେ ଛୋଟ ଥିଲି ସେବେଠାରୁ ଏଇଠି ରହୁଛି। ମୋ ପରେ ଏଇ ଘର ତୋର ହେବ। ତୋର ଯାହା ଦରକାର ତତେ ଏ ଘର ସବୁ ଦେବ। ମାଉସୀ, ମତେ ରହିବାକୁ ଗୋଟେ ଘର ମିଳିଗଲା, ଆଉ ତୁମ ପରି ଗୋଟେ ମା। ମୋର ଏବେ ଆଉ କିଛି ଚିନ୍ତା ନାହିଁ। ଏମିତି ଟିକି ଚଢ଼େଇ ସେଇ କୁକୁଡ଼ା ଘରେ ବହୁତ ଖୁସିରେ ଥାଏ। ଏପଟରେ ମିନୁ ଚଢ଼େଇ ରାନୁ କାଉର ଘରେ ତା ହାରକୁ ଦେଖିନିଏ, ଆଉ ସିଏ ପଞ୍ଚାୟତରେ ସମସ୍ତଙ୍କୁ ଡାକେ। ସମସ୍ତେ ଦେଖ, ଏଇ ସୁନାହାର ମତେ ରାନୁ ଘରୁ ମିଳିଲା। ରାନୁ, ସତ କଥା କହିବୁ ନା ଦେଖିବୁ ଏବେ?
चिल्ला भाई मोर भूल हो जाइए। से दिन राति सानू तुम दुई जन घर चोरी करथिला आउ मु से खाली थली को नहीं टिक्की चढ़े घरे फोपाड़ी दे आसी। एई दुई जनଙ୍କୁ ତ ପଛରେ ଦଣ୍ଡ ମିଳିବ। आगे चल टिक्की को खोजिबा, सीए बिचारी भारी हैरान हेउथिबो। तापरे से माने टिक्की चढ़े को खोजी खोजी से कुकुड़ा घर पाखरे पहुंची जाती आउ ताको क्षमा मागंती। टिक्की हमको क्षमा कर दे, आउ जंगल को फेरी आसे, प्रकृत चोर धरा पड़ी जाइची। ना ना मु आउ से जंगल को जमा फेरबिनी। तुमे समस्ते मते से जंगल रु बाहर कर देथिला, केही भी मो ऊपर विश्वास कर नथिला। मु एठी बहुत खुशी रे अछि। आजि थारु एटा मो जंगल। टिक्की चढ़ई ता सांग मानक संगरे आउ जंगल को फेरी के आसेना। सी कुकुड़ा घरे बहुत खुशी रे रुहे।